ଗତକାଲି ବିଜେପି ରାଜ୍ୟ ତରଫରୁ ବିଧାନସଭା ମଣ୍ଡଳୀ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସରୋଜ ପ୍ରଧାନଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏବଂ ଆଜି ସକାଳୁ ଏବଂ ଗତକାଲି ଠାରୁ ବିଭିନ୍ନ ମନ୍ଦିର ଏବଂ ମଠକୁ ଯାଇଛନ୍ତି ଏବଂ ଆଜି ଅଧିଷ୍ଠାତ୍ରୀ ଦେବୀ ମା' ଭୈରବୀଙ୍କ ନିକଟରେ ଶରଣ ଭିକ୍ଷା କରିବା ପରେ ଏକ ବାଇକ୍ ରାଲି ମଧ୍ୟ କରାଯାଉଛି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଆମ ସହିତ ଯିଏ ରହିଛନ୍ତି ପ୍ରାର୍ଥୀ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କୁ ବିଜେପି ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି, କେମିତି କେତେ ଖୁସି ଅଛନ୍ତି, ଆଗାମୀ ଦିନରେ କ'ଣ? ଦେଖନ୍ତୁ, ମୁଁ ତ ବହୁତ ଖୁସି। ଆପଣମାନେ ଦେଖୁଥିବେ ଜନସାଧାରଣଙ୍କର କେତେ ଉତ୍ସାହ ଉଦ୍ଦୀପନା ଅଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ହେଲା ଗୋଟେ ସ୍ଥାଣୁ ସରକାର ଚାଲିଛି, ଅପାରଗ ସରକାର, ଗୋଟେ ତେଲୁଗୁ ସରକାର। ତେଣୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟିରେ ଆମେ କାମ କରୁଛୁ ସାରା ଦେଶରେ। ତ ଓଡ଼ିଶାରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେବ, ସେଥିରେ ବହୁତ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ପଦ୍ମ ଫୁଟିବ ଆଉ ଆମେ ଯୋଗଯୁକ୍ତ ହେବୁ। କେମିତି ଲୋକଙ୍କ ପାଖକୁ ଯିବେ, ଯେହେତୁ ଏଠି 5 ଥର ବିଧାୟକ ହୋଇଛନ୍ତି, ବିଜେଡ଼ି ରହିଛି, ଏବଂ ତାକୁ ବାଦ ଦେବା ପାଇଁ କେମିତି କ'ଣ? ଦେଖନ୍ତୁ, ଯିଏ ଆମର ଅପୋଜିସନରେ ବିଜେଡ଼ି ଦନ୍ତରେ ଅଛନ୍ତି, ସେ ନିଶ୍ଚିତ ଭାବରେ 5-5 ଥର ବିଧାୟକ। ତାଙ୍କର ବିଫଳତା, ତାଙ୍କର ଆଣ୍ଟି ଇନକନଭିନିଏନ୍ସ ବି ଅଛି, ପରିବର୍ତ୍ତନର ଲାଗିଅଛି ବର୍ତ୍ତମାନ ଜନସାଧାରଣଙ୍କ ସ୍ୱର। ତ ଆପଣମାନେ ଦେଖିବେ ମୁଖ୍ୟ ସମସ୍ୟା ଆମର ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷକମାନଙ୍କ ପାଇଁ କିଛି ସେମିତି ଆଖିଦୃଷ୍ଟିଆ କାମ କରିନାହାନ୍ତି। ଇଏ ଗୋଟେ ପ୍ରକ୍ସି ପ୍ରକାର ସରକାର ଚାଲିଛି, ଲୋକଙ୍କୁ ଖାଲି ପ୍ରଚାର ପ୍ରସାରରେ ଠକି ଚାଲିଛନ୍ତି। ତେଣୁ ଜନସାଧାରଣ 2024ରେ ଉଚିତ ଜବାବ ଦେବେ। ନିଶ୍ଚିତ ଭାବରେ ଯଦି କହିବା ବେଲେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ଅନେକ ସମସ୍ୟା ଭିତରେ ବିଶେଷ କରି ପାନୀୟ ଜଳ ସମସ୍ୟା ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ସମସ୍ତଙ୍କୁ ନେଇକରି କେମିତି ଆଜି କ'ଣ ରାଲି କରାଯାଇଛି? ଦେଖନ୍ତୁ, ଆମେ ତ ରାଲି କରିନାହିଁ। ଯେତେବେଳେ ମୁଁ ମୋ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲି କାଲି ଟିକେଟ୍ ଡିକ୍ଲେୟାର ହେବା ପରେ, ସ୍ୱତଃପୃତ ଭାବରେ ଆମର ଜନସାଧାରଣ ଆସିକି ଉପସ୍ଥିତ ହୋଇଛନ୍ତି, ଏ ଗୋଟେ ପଟୁଆରରେ ମୋତେ ନେଉଛନ୍ତି। ମୁଁ ଖୁସି ହେଲି ତାଙ୍କର ଉତ୍ସାହ ଓ ଉଦ୍ଭାବନା ଦେଖିକି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ପରିବର୍ତ୍ତନର ସ୍ୱର ଆସିଛି, ଯେହେତୁ ସରକାର ଦୀର୍ଘ ଦିନ ହୋଇକି ରହିକି ଗୋଟେ ଆମର ଜନସାଧାରଣ ଓଡ଼ିଶାକୁ ଠକି ଚାଲିଛନ୍ତି, ବେକାରୀ ସମସ୍ୟା ବଢ଼ି ଚାଲିଛି। ତ ନିଶ୍ଚିତ ଭାବରେ ଏହାର ଉଚିତ ଜବାବ ଦେବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବେ। ଆଗାମୀ ଦିନରେ କେମିତି ବୌଦ୍ଧ ନିର୍ବାଚନ ଗୋଟେ ମାନେ ଅଧିକରୁ ଅଧିକ ଭୋଟ ପାଇବେ? ଦେଖନ୍ତୁ, ଆମେ ପୂର୍ବଥର ମୋର ବଡ଼ ଭାଇ ବି ଏଠି ପ୍ରାର୍ଥୀ ହୋଇଥିଲେ, 10,000 ଭୋଟରେ ହାରିଥିଲେ। ତ ଆମର କିଛି ରଣନୀତି ଭୁଲ ହୋଇଯାଇଥିଲା କି ଆମର ଭାଗ୍ୟରେ ନଥିଲା। ତ ବର୍ତ୍ତମାନ ଆମେ ଯେହେତୁ ଗ୍ରାଉଣ୍ଡରୁ କାମ କରୁଛୁ ଆଉ ବ୍ଲକ ଦାୟିତ୍ୱରେ ଆମେ ଅଛୁ, ନିଶ୍ଚିତ ଭାବରେ ଜନସାଧାରଣ ଆମର ସାଙ୍ଗେ ଯୋଡ଼ି ହୋଇକି ଅଛନ୍। ତେଣୁ ଗ୍ରାଉଣ୍ଡରୁ ରେଗୁଲାର ଆମେ କାମ କରିକି ଲୋକଙ୍କର ମୌଳିକ ସମସ୍ୟା ଦୂର କରିବୁ, ତାଙ୍କର ସମସ୍ୟା ସମାଧାନ କରୁଛୁ। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ମୌଳିକ ସମସ୍ୟା ତାଙ୍କ ସୁଖ ଦେଖରେ ରହିକି ଆମେ ଆଜି ଏ 2024 ଇଲେକ୍ସନ୍ ପାରି ହେବୁ। ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ସରୋଜ ପ୍ରଧାନ ଯିଏ ରହିଛନ୍ତି, ଏବେ ବର୍ତ୍ତମାନ ସେ ତାଙ୍କୁ ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଆଗାମୀ ଦିନରେ ବୌଦ୍ଧ ନିର୍ବାଚନରେ ସେ ବିଜୟ ଲାଭ କରିବେ ବୋଲି ଯାହା କହୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଇ ସମସ୍ତଙ୍କର ସୁଖ ଦୁଃଖରେ ସାଥି ହେବେ ବୋଲି ଯାହା କହୁଛନ୍ତି। ବୌଦ୍ଧର ସୀତାକାନ୍ତ ସିଂ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।